ମହିମା ଧର୍ମାବଲମ୍ବୀଙ୍କ ତରଫରୁ ଅଲେଖ ମନ୍ଦିରଠାରେ ଅଖଣ୍ଡ ଧୁନି ଯଜ୍ଞ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଅନ୍ତର୍ଗତ କୋଟପାଡ଼ ସ୍ଥିତ ସ୍ଥାନୀୟ ବାହାରଗଡ଼ ସାହିରେ ଅବସ୍ଥିତ ମହିମା ଅଲେଖ ମନ୍ଦିର ପ୍ରାଙ୍ଗଣରେ ଅଖଣ୍ଡ ଧୁନି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବିଗତ 2 ବର୍ଷ କୋଭିଡ କଟକଣା ଯୋଗୁଁ ନିମିତ୍ତ ମାତ୍ର ଭକ୍ତଙ୍କୁ ନେଇ ହୋଇଥିଲା, କିନ୍ତୁ ଏହି ବର୍ଷ ଧୁମଧାମରେ ଅନୁଷ୍ଠିତ ହୋଇଥିବାର ଦେଖାଯାଇଥିଲା। ସାଧାରଣତଃ ଏହି ଯଜ୍ଞ ପୂର୍ବ ବର୍ଷମାନଙ୍କରେ ବହୁ ଭକ୍ତଙ୍କ ସମାଗମରେ ବେଶ୍ ଜାକଜମକରେ ଅନୁଷ୍ଠିତ ହୋଇ ଆସୁଥିଲା। କିନ୍ତୁ ଚଳିତ ବର୍ଷ ପରମ୍ପରାକୁ ବଜାୟ ରଖି ସମସ୍ତ ରୀତିନୀତି ଅନୁଯାୟୀ ଏହି ଅଲେଖ ଯଜ୍ଞ ହୋଇଥିବାର ନଜର ଆସିଛି। ଆଜି ସକାଳେ ଅଲେଖ ଧର୍ମର ସମସ୍ତ ଭକ୍ତ ଓ ଅଲେଖ ଗୁରୁଙ୍କ ସହିତ କୋଟପାଡ଼ ସହର ପରିକ୍ରମା କରିଥିଲେ। ଆଜିର ଏହି ଯଜ୍ଞରେ ଅନେକ ମହିମା ଧର୍ମଗୁରୁଙ୍କ ସମାବେଶ ଏଠାରେ ଆଜି ହୋଇଥିବା ବେଳେ ଜୁନାଗଡ଼ର ମାନବ କଲ୍ୟାଣ ସେବା କେନ୍ଦ୍ରର ସଞ୍ଚାଳକ ଶ୍ରୀ କରୁଣାକର ମାଝୀ ଅଖଣ୍ଡ ଧୁନି ଯଜ୍ଞରେ ଉପସ୍ଥିତ ରହି ନିଜର ଜ୍ଞାନ ପ୍ରଦାନ କରିଥିଲେ। ବିଶେଷ କରି ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ଅଲେଖ ପୂଜାରେ ଯଜ୍ଞ ପ୍ରଜ୍ୱଳନ ସହିତ ମନସ୍କାମନା ପୂରଣ ହୋଇଥିବା ଭକ୍ତଙ୍କ ସହ ଶ୍ରଦ୍ଧାଳୁ ଓ ମହିମା ଧର୍ମ ବିଶ୍ୱାସୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କମିଟି ସଭାପତି ତଥା ସମାଜସେବୀ ଗଣେଶ ଚନ୍ଦ୍ର ପଣ୍ଡାଙ୍କ, ଉପସଭାପତି ବୃନ୍ଦାବନ ମହାକୁଡ଼, ସମ୍ପାଦକ ମଣିପ୍ରସାଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସହ ଏହି କାର୍ଯ୍ୟକ୍ରମରେ ମନୋଜ କୁମାର ବିଷୟ ସହିତ ଯୁବପିଢ଼ି, ସ୍ୱେଚ୍ଛାସେବୀ ଓ ଭକ୍ତବୃନ୍ଦମାନେ ପୂର୍ଣ୍ଣ ସହଯୋଗ କରିଥିବାର ଦେଖାଯାଇଥିଲା। କୋଟପାଡ଼ରୁ ଅଶ୍ୱିନ ପଟ୍ଟନାୟକ ଓ ବିଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।